ବର୍ଷକରେ ଚାରୋଟି ଦିନରେ ଆପଣ ଯାହା ଚାହିଁବେ ତାହା ମାଙ୍ଗଳିକ କାର୍ଯ୍ୟ କରିପାରିବେ। କ'ଣ ସେ ଦିନ? ମନେ ରଖିବେ, ବୈଶାଖ ଶୁକ୍ଳ ତୃତୀୟା ଦିନ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥିରେ। ଆଉ ଗୋଟିଏ ଦିନ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ଦିନରେ। ଆଉ ଗୋଟିଏ ମାସ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥିରେ। ଆଉ ଗୋଟିଏ ମାସ, ଆଉ ଗୋଟିଏ ଦିନ ଚୈତ୍ର ଶୁକ୍ଳ ପ୍ରତିପଦା ଦିନ। ମନେ ରହିଲା? ଗୋଟେ ହେଉଛି ବୈଶାଖ ଶୁକ୍ଳ ତୃତୀୟା, ଗୋଟେ ହେଉଛି ଆଶ୍ୱିନ ଶୁକ୍ଳ ଦଶମୀ ତିଥି, ଗୋଟିଏ ହେଉଛି କାର୍ତ୍ତିକ ଶୁକ୍ଳ ପ୍ରତିପଦା ତିଥି, ଗୋଟିଏ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ତିଥି। ଏ ଚାରି ଦିନରେ ଜାତକ ଦେଖିବା ଦରକାର ନାହିଁ, ଯେକୌଣସି ମଙ୍ଗଳ କାର୍ଯ୍ୟ କରୁଛନ୍ତି।